హాయ్ ఫ్రెండ్స్, హాలీవుడ్ర నాయికా బెస్ట్ సూపర్ హిట్ నాయికా ఆపణ దేఖివ సారా ఓడిశాల సినె జగతరే ఆపణ బెస్ట్ ప్రేక్షకుల ఆపణ ప్రియ హాలీవుడ్ర బెస్ట్ అభినయ కరుతువా నాయికా వర్షా ప్రియదర్శినీ తాంకర ఆసుచి నూఆ ఏక సినిమా ఎథర గణేశ పూజారే సారా ఓడిశాల రాజ కరుతువా ఆపణ చలచిత్ర అనుభవ ఏవం వర్షా ప్రియదర్శినీ చలచిత్ర ఆపణ దేఖివ ହାତ ଧରି ଚାଲୁଥା ଗୋଟେ ଶୁଆ ଗୋଟେ ଶାରୀ କେହି ଜଣେ ଭଲ ଲାଗେ ଏମିତି ବହୁତ ଗୁଡ଼ାଏ ସିନେମା କରି ଆସିଛନ୍ତି ହଲିଉଡ଼ ଇଣ୍ଡଷ୍ଟ୍ରିରେ। ଏଥର ନୂଆ ରୂପରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ହଲିଉଡ଼ର ମହକ ଦେଖେଇବେ ଏଥର ନୂଆ ରୂପରେ ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଆସୁଛି ଏକ ନୂଆ ସିନେମା ନିମ୍କି, ଏଥର ଗଣେଶ ପୂଜାରେ ରିଲିଜ କରାଯିବା ପାଇଁ ଯାହା ଆଶଙ୍କା ରହିଛି। ଏହି ଫିଲ୍ମଟି ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ମାଣ ହେଉଥିବା ଶୁଣାଯାଇଛି। ଏହି ଚଳଚ୍ଚିତ୍ରରେ ନିମ୍କିଙ୍କୁ କ'ଣ ନେଇ କହୁଛନ୍ତି ଆମର ରିପୋର୍ଟର ଶ୍ରୀରାମ ରାୟ, ଆସନ୍ତୁ ତାଙ୍କ ଉପରେ ନଜର ପକାଇବା। ଭିଡ଼ିଓର କାହାଣୀ ଉପରେ କ'ଣ ରଖିଛନ୍ତି ବକ୍ତବ୍ୟ ବର୍ଷା ପ୍ରିୟଦର୍ଶିନୀ, ହଲିଉଡ଼ର ବେଷ୍ଟ ହିରୋଇନ୍? ହ୍ୟାଲୋ ବର୍ଷା ଦି, ଆପଣ ଗୋଟେ କଥା କହୁଥିଲେ ଯେ ୟୁଟ୍ୟୁବରେ ଆପଣ କିଛି ଭିଡ଼ିଓ, କିଛି ଅପକମିଂ ସବୁ ପ୍ଲାନିଂ ଇଭେଣ୍ଟ ସବୁ କିଛି ପୋଷ୍ଟ କରିବେ, ସେ ସମ୍ପର୍କରେ କିଛି କୁହନ୍ତୁ, କ'ଣ କହିବେ? ଏକ୍ଜାକ୍ଟଲି, ଯେମିତିକି ତମେ ବି ଜାଣିଥିବ ଏନ୍ଜିଓ ଅଛି ସମ୍ମାନିତା, ଏଣ୍ଡ ତା ପାଇଁ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ବି କରୁଛୁ। ତ ସେସବୁ ପ୍ରୋଗ୍ରାମ୍ସକୁ ଆକ୍ଚୁଆଲି ମୁଁ ଚାହୁଁଛି କି ମୁଁ ନିଜେ ସେଗୁଡ଼ା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ମୁଁ ସେଟା ପ୍ରତ୍ୟେକ ଲୋକଙ୍କ ପାଖରେ ମୋର ବାର୍ତ୍ତାଟା ପହଞ୍ଚେଇ ପାରିବି ଭଲରେ। ପ୍ଲସ୍ ମୋର ମୁଭି ନିମ୍କି ଆସୁଛି, ଯୋଉଟା କି ଆଗକୁ ବି ଯୋଉ ଯୋଉ ଫିଲ୍ମ ଆସିବ ତାର ବି ମୁଁ ପୁରା ଡାଇରେକ୍ଟ ଯାହା ଯାହା ଅଛି ମୋ ଭିତର କଥା ଗୁଡା କି ଯାହା ମୁଁ ପହଞ୍ଚେଇବା ପାଇଁ ଚାହୁଁଛି ଲୋକଙ୍କ ପାଖେ, ତ ସେଇଗୁଡ଼ାକୁ ବି ମୁଁ ପହଞ୍ଚେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପ୍ଲସ୍ ନିଜର କିଛି କଥା, ମୋର ସବୁଠୁ ପ୍ରିୟ ଦର୍ଶକ ମାନେ, ମୋର ଯୋଉମାନେ ମତେ ଏତେ ଭଲ ପାଆନ୍ତି, ସପୋର୍ଟ କରୁଛନ୍ତି, ତାଙ୍କ ସାଙ୍ଗେ ବି ମୋର କିଛି ଇଣ୍ଟରାକ୍ସନ। ଆଚ୍ଛା ଦିଦି, ୟୁଟ୍ୟୁବରେ ହଉ ଫେସବୁକରେ ହଉ କିଛି ଫ୍ୟାନ୍ସ କିଛି ମାନେ ନେଗେଟିଭ କମେଣ୍ଟସ ଦଉଛନ୍ତି, ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ତ ତାଙ୍କ ପାଇଁ ଆପଣ କ'ଣ କହିବେ? ଯେକୌଣସି ଗୋଟେ ଯେତେ ଭଲ କାମ କରିଲେ ବି କିଛି ଭଲ କଥା ଥାଏ, କିଛି ପଜିଟିଭ ଥାଏ, କିଛି ନେଗେଟିଭ ଥାଏ, ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରୁଛି ମୋ ଅନ୍ତର ଭିତରୁ କିଛି ଭଲ କାମ କରିବା ପାଇଁ। ମୋ ଘରେ ମତେ ଯାହା ଶିଖେଇଛନ୍ତି ତାକୁ ନେଇକି ମୁଁ କିଛି କିଛି ଯାହା ବି ପାରିଛି କେବେ ବି ଅନ୍ୟାୟରେ ନାହିଁ, ଭଲ କାମ କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ତାପରେ ବି କେତେ, ଯେମିତି ତମେ କହିଲ, ସେଟା ଆକ୍ଚୁଆଲି ଯାହା ବି ଯେତେ ଭଲ କାମ କରିଲେ ବି ଲୋକ କୋଉଠି ନା କୋଉଠି ଗୋଟେ ଖୁଣ ବାହାର କରନ୍ତି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ମୁଁ ଏହା କହିବି, ଯଦି ଆପଣମାନେ ଭଲ ପାଇକି ଯଦି କୌଣସି କଥାକୁ ଟିକେ ଏନକରେଜ କରିବେ ଯେ ଭଲ କାମ କରିବା ପାଇଁ ଚେଷ୍ଟା କରୁଛି କି କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଯଦି ଆପଣମାନେ ଆଶୀର୍ବାଦ ଦେବେ ଟିକେ ଭଲ ପାଇକି ଆଉ ଦୀପଦ ଏନକରେଜମେଣ୍ଟର କହିବେ, ସେଟା ଆମକୁ ଆହୁରି ଦୀପଦ ଆଗେଇ ନେବା ପାଇଁ ସାହାଯ୍ୟ କରିବ। ତ କିନ୍ତୁ କିଛି ନାହିଁ, ମୋର ଯୋଉମାନେ ବଡ଼, ଯୋଉମାନେ ଗୁରୁଜନ, ଯୋଉମାନେ ମୋତେ ଏମିତି ଲେଖୁଛନ୍ତି, କିଛି ଗୋଟେ ଭାବିକି ଯଦି ଲେଖୁଛନ୍ତି ସେଟାକୁ ବି ମୁଁ ସମ୍ମାନର ସହିତ ଗ୍ରହଣ କରୁଛି। ତେବେ ଅଗଷ୍ଟ 7ରେ ଆପଣଙ୍କର ବର୍ଥଡେ ଆସୁଛି, ତ ଏଇ ବର୍ଥଡେ ପାଇଁ ଆପଣ କ'ଣ ପ୍ଲାନ୍ କରିଛନ୍ତି, କିଭଳି ନିଆରା ଢଙ୍ଗରେ ଆପଣ ସେଲିବ୍ରେସନ କରିବେ ଏଥର ଆପଣଙ୍କର ଏଇ ଜନ୍ମଦିନ? ନାଇଁ, ମୁଁ ଫାର୍ଷ୍ଟ ଏହା କହିବି, ମୋର ତ ବର୍ଥଡେ ସବୁବେଳେ ମୋର ଘର ଲୋକ ମୋ ପାଇଁ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜେସ୍ ପ୍ଲାନ୍ କରିଥାନ୍ତି, ବଟ୍ ଏଥର ପାଇଁ ମୁଁ ଏଇଆ ମାନେ ଚାହୁଁଛି କି ଆମର ନିମ୍କି ମୁଭିର ଟ୍ରେଲରଟା 7th August ହିଁ ଲଞ୍ଚ ହେଉଛି, ଟ୍ରେଲର ଆସିବାର ସମ୍ଭାବନା ଅଛି, ଆମେ ସବୁ ପ୍ରକାର ଚେଷ୍ଟା ଚାଲିଛି। ଆପଣମାନଙ୍କର ପ୍ରେୟର, ଆପଣମାନଙ୍କର ଆଶୀର୍ବାଦ ଥିଲେ ଡେଫିନେଟଲି ଆମେ 7 August ନିଶ୍ଚୟ ଟ୍ରେଲରକୁ ଲଞ୍ଚ କରିବୁ ବୋଲି ଯୋଜନା ରଖିଛୁ। ମୁଁ ତ ସିଓର ସମସ୍ତେ କହିବେ ନିମ୍କି ନିମ୍କି, ସମସ୍ତେ କୁହନ୍ତୁ, ଭଗବାନ କରନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ, କିଛି ଗୋଟେ ନୂଆ ଜିନିଷଟେ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେଇଥିରେ ବି ମୁଁ ବହୁତ ସମାଲୋଚନାର ଶିକାର ହେଇଛି କି ମୁଁ ପଲିଟିକ୍ସକୁ ଆସୁଛି, କି ଗନ୍ଦା ପଲିଟିକ୍ସ କରୁଛି, ମୁଁ ପଲିଟିକ୍ସ ଏଣ୍ଟର କରିବା ପାଇଁ ସବୁ କରୁଛି, ହ୍ୱାଟ୍ ଏଭର୍, ବଟ୍ ସେ ସବୁକୁ ମାନେ ଆକ୍ସେପ୍ଟ କରିକି ନିଜ ଭିତରେ କଷ୍ଟ ସହିକି ମର୍ଜି ମଣିଷ ଆଗେଇବା ପାଇଁ ଦୀପଦ ଚେଷ୍ଟା କରେ, ସେ ହିଁ ପ୍ରକୃତ ମଣିଷ ବୋଲି ମୁଁ ବିଶ୍ୱାସ କରେ, ଆଣ୍ଡ ମୋ ଘରେ ବି ମତେ ସେତିକି ସାହାଯ୍ୟ କରନ୍ତି, ଏନକରେଜ କରନ୍ତି। ଆପଣ ସବୁବେଳେ ବହୁତ ଭଲ କାମ କରୁଛନ୍ତି, ୟୁନିକ୍ କାମ କରୁଛନ୍ତି, ତ କିଛି ଶତ୍ରୁ ଅଛନ୍ତି ଆପଣଙ୍କୁ ସହି ପାରନ୍ତି, ତ ସବୁବେଳେ ଆପଣଙ୍କ ସହିତ ଲାଗୁଛନ୍ତି। କିନ୍ତୁ ମୋ ମତରେ ଲାଇଫରେ ଯଦି ଶତ୍ରୁ ନ ରହିବେ ତାହେଲେ ଲାଇଫର ମଜା ରହିବନି। ଏକ୍ଜାକ୍ଟଲି, ବଟ୍ ମୁଁ ସବୁବେଳେ ମିତ୍ରତାରେ ବିଲିଭ କରେ, ଶତ୍ରୁତାରେ ବେଶୀ ବିଲିଭ କରେନି। ଶତ୍ରୁମାନଙ୍କୁ ଆପଣ ଖାଲି ଗୋଟେ ଛୋଟ ସ୍ମାଇଲ୍ ଦେଇ ଦିଅନ୍ତୁ ନା,
ସେ ଘାଇ ଲାଗି ସେ ଘରୁ ପଳେଇବ ଏକ୍ଜାକ୍ଟଲି ବଟ୍ ଏଇଆ ହୁଏ କି ମତେ ଯାହା ଲାଗେ କି ଆମେ ଯେତେ ମନରେ ଉଚ୍ଚ ବିଚାର ରଖିବା ଭଲ ପଜିଟିଭ୍ ଥିଙ୍କିଂ ରଖିବା ସମସ୍ତଙ୍କ ପାଇଁ ଭଲ ପାଇବା ରଖିବା ଯୋଉ ଜିନିଷଟା ଆମକୁ ହର୍ଟ ହଉଛି ତାଠୁ ଦୂରେଇ ଯିବା ବରଂ ସେଇ ଜାଗାରେ ରହିକି ସେଇ ଜିନିଷ ନେଇକି ମାରପିଟ୍ ଠୁ ସେଇ ଜିନିଷ ମତେ ସେୟା ଲାଗେ ବଟ୍ ଏନିୱେଜ୍ ଆମ ଭଗବାନ ଆମ ସାଙ୍ଗରେ ଅଛନ୍ତି ପ୍ରତ୍ୟେକ ଲୋକଙ୍କୁ ଭଗବାନ ସାହାଯ୍ୟ କରନ୍ତୁ ଶ୍ରୀରାମ ଇଜ୍ ଅ ବ୍ରଦର ଆଣ୍ଡ ସବୁବେଳେ ମୋ ସାଙ୍ଗରେ ଅଛି ଯାହା ବି କାମ ମୁଁ କରୁଛି ସେ ସବୁବେଳେ ମୋ ସାଙ୍ଗରେ ଅଛି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ମାନେ ବି ମୋ ସାଙ୍ଗରେ ଅଛନ୍ତି